ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି କିଚେନ୍ ଆଣ୍ଡ ଫୁଡ଼ିକୁ। ଚିକେନ୍ ତରକାରୀ ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି କି? ଆଜି ଆସନ୍ତୁ, ଆମେ ଏହି ଭିଡ଼ିଓରେ ବନେଇବା ଘରୋଇ ଷ୍ଟାଇଲରେ ଚିକେନ୍ କଷା। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନ୍ କଷା ପାଇଁ ମୁଁ ଏଇଠି 1 କେଜିର ଚିକେନ୍ ନେଇଯାଇଛି। ତାକୁ ଭଲ ଭାବେ ସଫା କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇପାରିବେ। ଚିକେନ୍ ଉପରେ ଲୁଣ ହଳଦୀ ଦେଇସାରିବା ପରେ ସେଥିରେ ଆମେ ଏଡ଼୍ କରିନେବା ସୋରିଷ ତେଲ। ଲୁଣ, ହଳଦୀ ଏବଂ ସୋରିଷ ତେଲକୁ ଚିକେନ୍ ଉପରେ ଦେଇସାରିବା ପରେ ତାକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ, ହଳଦୀ ଏବଂ ସୋରିଷ ତେଲ ଚିକେନରେ ସବୁଆଡ଼େ ଯାଇ ଲାଗିପାରିବ। ଏବେ ଆମେ ସେଥିରେ ଏଡ଼୍ କରିନେବା ଫାଳେ ଲେମ୍ବୁ। ଆପଣମାନେ ଚାହିଁଲେ ଲେମ୍ବୁ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ଲେମ୍ବୁ ଦେଇସାରିବା ପରେ ତାକୁ ଭଲ ଭାବେ ମିଶାଇ ନେବା ଚିକେନକୁ। ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବ ଚିକେନ କଷାଟି। ଏବେ ମୁଁ ତାକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ଏବେ ଆସନ୍ତୁ, ଚିକେନ ପାଇଁ ଆମେ ଏଇଠି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କରେଇକୁ ଭଲ ଭାବେ ଗରମ କରିନେଇଥିଲି। ଏବେ ସେଥିରେ ସୋରିଷ ତେଲ ଏଡ଼୍ କରିନେଉଛି। ଆପଣମାନେ ଚିକେନ ରାନ୍ଧିଲା ମାତ୍ରେ ସୋରିଷ ତେଲ ହିଁ ଦେବେ। ଏଇ ତେଲ ଦେଖନ୍ତୁ, ଗରମ ହେଇଯାଇଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ତେଜପତ୍ର। ତେଜପତ୍ରକୁ ଭଲ ଭାବେ ଲାଲ ହେବା ପାଇଁ ଛାଡ଼ିଦେବା। ତେଜପତ୍ର ଟିକେ ଲାଲ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି କଟା ପିଆଜ। ଆପଣମାନେ ଆପଣଙ୍କ ହିସାବରେ ପିଆଜ ଦେଇପାରିବେ। ଏହି ପିଆଜକୁ ତେଲରେ ସେ ପର୍ଯ୍ୟନ୍ତ ଭାଜି ନେବା, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ଏହି ପିଆଜକୁ ମୁଁ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି ପିଆଜର। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା ଏହି ପିଆଜକୁ, ଯାହାଫଳରେ କି ପିଆଜର କଲର୍ ପୁରା ଚେଞ୍ଜ ହେଇଯିବ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଯେଉଁ ଅଦା ରସୁଣର ପେଷ୍ଟ ବନେଇଥିଲେ, ଏବେ ପ୍ରଥମେ ଆମେ ପକାଇ ନେବା ରସୁଣର ପେଷ୍ଟକୁ ପିଆଜ ସହିତ। ଏହି ରସୁଣ ବଟାକୁ ପିଆଜ ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଏହି ରସୁଣ ବଟାଟି ପିଆଜରେ ଚାରିଆଡ଼େ ଯାଇ ଲାଗିପାରିବ ଆଉ ମସଲାଟି ପୁରା ପରଫେକ୍ଟ ଭାବେ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ରସୁଣ ବଟା ସହିତ ଭଲ ଭାବେ ମିଶାଇ ନେଉଛି। ଏହି ରସୁଣ ବଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ଏବଂ ତେଲ ସହିତ କଷି ନେବା, ଯେ ପର୍ଯ୍ୟନ୍ତ ଏହି ରସୁଣ ବଟାର ମାନେ କଞ୍ଚା ବାସ୍ନାଟା ଉଡ଼ି ନ ଯାଇଛି। ଏବେ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି କଷି ନେଇଥିଲି ରସୁଣ ବଟାକୁ। ଏବେ ଦେଖନ୍ତୁ, ଆମେ ଏଇଠି 2 ମିନିଟ୍ ପରେ ଅଦା ବଟାକୁ ପକାଇ ନେବା। ଏହି ଅଦାକୁ ପିଆଜ ରସୁଣ ସହିତ ଭଲ ଭାବେ ମିଶାଇ ନେବା 2 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଆପଣଙ୍କ ହିସାବରେ ଅଦା ଦେଇପାରିବେ। ମୁଁ ଏଇଠି ମୋ ହିସାବରେ ଅଦାକୁ ଦେଇଦେଇଛି। ଏବେ ଦେଖନ୍ତୁ, ସେ ସବୁକୁ ଭଲ ଭାବେ ମିଶାଇ ନେବା। ଏହି ରସୁଣ ବଟା ଏବଂ ଅଦା ବଟାର ପେଷ୍ଟକୁ ପିଆଜ ସହିତ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଏବେ ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ସେଥିରେ ଆମେ ପକାଇ ନେବା ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ହଳଦୀ ଗୁଣ୍ଡ ପକାଇ ପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଚିକେନରେ କଲର୍ ହେବା ପାଇଁ ମୁଁ ଏଇଠି 1 ଚାମଚ କାଶ୍ମୀର ମିର୍ଚ ପାଉଡ଼ର ଦେଇଦେଉଛି। ଏବେ ସେ ସବୁକୁ ଆମେ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ମସଲା ସହିତ, ଯାହାଫଳରେ କି ଏହି ସବୁ ଭଲ ଭାବେ ମସଲା ସହିତ ମିଶିପାରିବ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମସଲାରୁ କେମିତି ତେଲ ବାହାରିବାକୁ ଲାଗିଲାଣି। ଏବେ ଆମର ମସଲାଟି ହେବାକୁ ଲାଗିଲାଣି। ଏବେ ମୁଁ ଏଇଠି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି ଏହି ମସଲାକୁ। ଆପଣମାନେ ଯେତେ ଭଲ ଭାବେ ମସଲାକୁ କଷିବେ, ସେତେ ଭଲ ଭାବେ ତରକାରୀଟି ଆମର ବନିପାରିବ। ଏବେ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରିନେଉଛି କଟା ଟମାଟୋ। ଏବେ ଏହି ଟମାଟୋକୁ ବି ଭଲ ଭାବେ ମସଲା ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ଟମାଟୋକୁ ଭଲ ଭାବେ ମସଲା ସହିତ ମିଶାଇ ସାରିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ପାଣି। ଆପଣମାନେ ଚାହିଁଲେ ପାଣି ବି ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏହି ପାଣିକୁ ଭଲ ଭାବେ ମସଲା ସହିତ ମିଶାଇ ନେବା, ଯାହାଫଳରେ କି ଏହି ଟମାଟୋଟି ଭଲ ଭାବେ ସିଝିପାରିବ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ବି ଆମର ବହୁତ ଭଲ ଭାବେ ସିଝିଗଲାଣି ଏବଂ ମସଲାରୁ ତେଲ କେମିତି ଉପରକୁ ଉଠିବାକୁ ଲାଗିଲାଣି। ମୁଁ ଏଠି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସଲାକୁ କଷି ନେଉଛି। ଆପଣମାନେ ମସଲାକୁ ଯେତେ ଭଲ ଭାବେ କଷିବେ, ସେତେ ପରଫେକ୍ଟ ଭାବେ ଆମର ବନିପାରିବ ଚିକେନ୍ କଷାଟି। ଏବେ ଦେଖନ୍ତୁ, ମୁଁ ଏଇଠି ମସଲାକୁ ଭଲ ଭାବେ କଷି ନେଉଛି। ଏବେ ଦେଖନ୍ତୁ, ଚିକେନ୍ ପାଇଁ ଆମର ଏଇଠି ମସଲା ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ମସଲାରୁ ତେଲ ବି ଉପରକୁ ଉଠିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ମୁଁ ଏଇ ଚିକେନ୍କୁ ପକାଇ ନେଉଛି ମସଲା ସହିତ। ଚିକେନ୍ ଦୋକାନରୁ ଚିକେନ୍ ଆଣିଲା ବେଳେ ମୁଁ ଏଇଠି ଚିକେନ୍ର ଦୁଇଟି ଗୁଡ଼ ମାଗି ଆଣିଥିଲି। ଏବେ ଦେଖନ୍ତୁ, ଚିକେନ୍ ଗୁଡ଼କୁ ବି ମୁଁ ଏଇ ମସଲା ସହିତ ଭଲ ଭାବେ ପକାଇ ନେଉଛି। ତାକୁ ବି ଭଲ ଭାବେ ଏଇ ସବୁ ଚିକେନ୍କୁ କଷି ନେବା ମସଲା ସହିତ। ଆପଣମାନଙ୍କୁ ଚିକେନ୍ ଗୋଡ଼ ଖାଇବା ପାଇଁ ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଚିକେନ୍କୁ ଏହି ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି, ଯାହାଫଳରେ କି ମସଲାଟି ଚିକେନ୍ରେ ସବୁଆଡ଼େ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ଚିକେନ୍କୁ ଭଲ ଭାବେ ମୁଁ କଷି ନେଇଛି ମସଲା ସହିତ। ଏବେ ତାକୁ କଭର୍ ଦେଇ ଛାଡ଼ିଦେବା 5ରୁ 8 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଚିକେନ୍ରୁ ପାଣି ବାହାରିବାକୁ ଲାଗିଲାଣି। ଏବେ ମୁଁ ତାକୁ ବହୁତ ଭଲ ଭାବେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି ଚିକେନ୍କୁ। ଆପଣମାନେ ମଝିରେ ମଝିରେ ଥରେ ଥରେ ଚିକେନ୍କୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଥିବେ, ନହେଲେ ତଳପଟୁ ଲାଗିଯିବ। ଏବେ ଦେଖନ୍ତୁ, ଚିକେନ୍କୁ ଭଲ ଭାବେ ଏପଟ ସେପଟ କରିସାରିବା ପରେ ମୁଁ ଏଇଠି ତାକୁ କଭର୍ ଦେଇ ଛାଡ଼ି ଦେଉଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆଉ 10 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଚିକେନ୍ରୁ କେମିତି ତେଲ ବାହାରିବାକୁ ଲାଗିଲାଣି। ମୁଁ ଏଇଭଳି ଭାବେ ଚିକେନ୍କୁ ଭଲ ଭାବେ ମିଶାଇ ନେଉଛି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଚିକେନ୍ରୁ ତେଲ ବାହାରିବାକୁ ଲାଗିଥିଲା। ଏବେ ମୁଁ ସେଥିରେ ପକାଇ ନେଉଛି ଚିକେନ୍ ମସଲା। ଏବେ ଆପଣମାନେ ଆପଣଙ୍କ ହିସାବରେ ପକାଇ ନେବେ ଚିକେନ୍ ମସଲା। ଏବେ ମୁଁ ସେଥିରେ ଏଡ଼୍ କରିନେଉଛି ଗରମ ମସଲା, ତାହେଲେ ଯାଇ ଚିକେନ୍ର ସ୍ୱାଦ ଡବଲ୍ ହେଇପାରିବ। ଏବେ ଦେଖିପାରୁଥିବେ, ଚିକେନ୍ଟି ଆମର ଅଳ୍ପ ଅଳ୍ପ ସିଝି ବି ଗଲାଣି। ଆପଣମାନେ ଦେଖିପାରୁଥିବେ, ତା ଲୁକ୍ରୁ କେତେ ସୁନ୍ଦର ବି କଲର୍ ପଳେଇ ଆସିଛି। ମୁଁ ଏଇ ଚିକେନ୍ ଗରମ ମସଲା ପକାଇ ସାରିବା ପରେ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତା'ର କଭର୍ କାଢ଼ି ନେଇ ତାକୁ ଏଇ ଯେଉଁ ଚିକେନ୍ ମସଲା ଏବଂ ଗରମ ମସଲା ପକାଇଥିଲେ, ତାକୁ ଭଲ ଭାବେ ମିଶାଇ ନେବା ଚିକେନ୍ ସହିତ। ଏବେ ଦେଖିପାରୁଥିବେ, ଚିକେନ୍ଟି ଆମର କେତେ ସୁନ୍ଦର ଭାବେ ସିଝି ବି ଯାଇଛି। ଆପଣମାନେ ଯଦି କଷା ଖାଇବା ପାଇଁ ଚାହିଁବେ, କଷା ବି ରଖିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଶୁଖିଲା ଲଙ୍କାକୁ ଛିଡ଼େଇ ରଖିଥିଲି। ଏବେ ଏହି ଶୁଖିଲା ଲଙ୍କାକୁ ପକାଇ ନେଉଛି ଏହି ଚିକେନ୍ ସହିତ, ଯାହାଫଳରେ କି ଚିକେନ୍ର ଟେଷ୍ଟଟି ପୁରା ଡବଲ୍ ଆସିବ। ଏବେ ଦେଖନ୍ତୁ, ଏହି ଶୁଖିଲା ଲଙ୍କାକୁ ଚିକେନ୍ ସହିତ ଭଲ ଭାବେ ମିଶାଇ ନେଉଛି। ଆପଣମାନେ ଯଦି କମ୍ ଲଙ୍କା ଖାଇବାକୁ ଚାହାନ୍ତି, ଆପଣମାନେ ଗୁଣ୍ଡ ଲଙ୍କା ବି ଦେଇପାରିବେ। ମୁଁ ଏଇଠି ଶୁଖିଲା ଲଙ୍କାକୁ ଛିଡ଼େଇ ପକାଇ ଦେଇଥିଲି। ଏବେ ଦେଖିପାରୁଥିବେ, ଚିକେନ୍ କଷାଟି ଆମର ପୁରା ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆପଣମାନେ ଚାହିଁଲେ ଏହି କଷା ଖୋଲି ଖାଇପାରିବେ, ନହେଲେ ତାକୁ ଆଉ ଟିକେ ପାଣି ଦେଇ ଭଲ ଭାବେ ସିଝେଇ ଦେବେ। ମୁଁ ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଘାଣ୍ଟି ନେଉଛି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ଚିକେନ୍ କଷାରୁ ପାଣି ଟିକେ ଟିକେ ମରିବାକୁ ଲାଗିଲାଣି। ଏହି ପାଣିଟି ମରିଗଲେ ଆମର ପୁରା ପରଫେକ୍ଟ ଭାବେ ବନିଯିବ ଚିକେନ୍ କଷା। ଏବେ ଦେଖନ୍ତୁ, ଆମର ଏଇଠି ଚିକେନ୍ କଷା ପୁରା ପରଫେକ୍ଟ ଭାବେ ବନିଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନେ ଥରେ ଏହିପରି ବନାନ୍ତୁ ଘରୁଆ ଷ୍ଟାଇଲରେ ଚିକେନ୍ କଷା ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।